ମୋତେ କିଛି ହାରାସ କରଉଥିଲେ କିଛି ଲୋକ, ତ ସେଥିଲାଗି କମ୍ପ୍ଲେନ୍ କରିବା ଲାଗି। କିଏ ହରାସ କରେ? ମୋ ଯୋଉ ଓନର ଅଛନ୍ତି ନାଣ୍ଡୁ ବାବୁ, ଯେ ଆମ ପାର୍ଟିରେ ନ ରହିଲେ ଏମିତି ପ୍ରୋବ୍ଲେମ୍ ହବ, ଇଏ କରିବୁ, ସିଏ କରିବୁ, ଚଢ଼େଇ ଦେବୁନି, ଏଇସବୁ ଜିନିଷ। ମୁଁ କହିଥିଲି ନା ରହିବିନି ବୋଲି। କିଛି ନାହିଁ। ଟଙ୍କା ନେଇଥିଲେ, 9 ଲକ୍ଷ ଟଙ୍କା ନେଇଥିଲେ, ଆଡଭାନ୍ସ ନେଇଥିଲେ ଆସନ୍ତା ବର୍ଷ। 9 ଲକ୍ଷ ଟଙ୍କା ଆଡଭାନ୍ସ ନେଇଥିଲି, ଯୋଉ ଆପଣ କହୁଛନ୍ତି, ସେଇଟା 9 ଲକ୍ଷ ଟଙ୍କା ଆଡଭାନ୍ସ। ମୁଁ ଯେତେବେଳେ ମୁଁ ଯୋଉ ପାର୍ଟିକି ନେକ୍ସଟ ଇୟର ଯାଉଛି, ସେଇ ନେକ୍ସଟ ଇୟର ଆଡଭାନ୍ସ ପରେ ତାଙ୍କର ମୋର, ବାବୁଙ୍କର ମୋର ଗୋଟେ ଆର୍ଗୁମେଣ୍ଟ ଭିତରେ ସେ ମୋତେ 9 ଲକ୍ଷ ଟଙ୍କା ପଠେଇଥିଲେ। ଗୋଟେ ଥର ବାବୁ ମୋତେ ଦେଇଥିଲେ 5 ଲକ୍ଷ ଟଙ୍କା ଆକାଉଣ୍ଟକୁ, ସାଙ୍ଗେ ସାଙ୍ଗେ କିଛି ଘଣ୍ଟା ଭିତରେ ପୁଣି ଆଉ 4 ଲକ୍ଷ ଟଙ୍କା ଆକାଉଣ୍ଟକୁ ଦେଇଥିଲେ। ତାର ମୋର 2-3 ମାସର ଦରମା, ମୋର ଯେହେତୁ 1 ଲାକ୍ସ ଲେଖା ମନ୍ଥଲି ନେଉଛି, ମୁଁ ସେଇଥିରୁ କାଟି ଦେଇଥିଲି। ଆଉ ଅବଶିଷ୍ଟାଂଶ ପଇସା ବାବୁଙ୍କୁ ବି ମୁଁ ଥରେ ଦୁଇଥର କହିଛି, ବାବୁ, ଆପଣଙ୍କୁ ରିଟର୍ନ କରିଦେବି। ବାବୁ ମୋତେ କହିଛନ୍ତି, ନାଇଁ ନାଇଁ, ରିଟର୍ନ କରନା। କିନ୍ତୁ ବାବୁଙ୍କର ଏଇ ଯୋଉ ନିଜେ କହିବାଟା ଆଉ ଅନ୍ୟମାନଙ୍କୁ ଲଗେଇକି କହିବାଟା ଭିତରେ ବହୁତ ଫରକ ଅଛି, ବୁଝିଲେ କି ନାହିଁ? ମୋ ଘରର ବାପା ମତେ କହିବା ଆଉ ବାପା ପାଞ୍ଚଟା ଲୋକଙ୍କୁ ଡାକିକି ଆଣିକି କହିବା ଭିତରେ ବହୁତ ଫରକ ଅଛି।